क्या जाऊचा क्या बराया तो मोर पड़ा है क्वेश्चन मोहरा गाँ बाहर जो भरा आस के लाଗୁଛି संगात ଭଲ ଲାଗୁନି हैं ଭଲ ଲାଗୁନି किसी नहीं भल लागुनी ଏଠି ଲାଇନର ପ୍ରୋବ୍ଲେମ आउ ପାଣିର ପ୍ରୋବ୍ଲେମ आउ ଆଉ କ'ଣ ଯିବା ଆସିବାର ପ୍ରୋବ୍ଲେମ ताने ନେଟୱାର୍କ ପ୍ରୋବ୍ଲେମ ताने सरकार को किस अनुरोध करिवो ନେଟୱାର୍କ ନାହିଁ ଆଉ କ'ଣ ଅନୁରୋଧ କରିବି हां ताने ताने ସୁବିଧା ଅସୁବିଧା ପାଇଁ ଯୋଗାଯୋଗ କରିବା ପାଇଁ ଅସୁବିଧା ହେଉଛି ଆଉ ହଠାତ୍ ବିପଦ ହେଲା ଡାକ୍ତରଖାନାକୁ ବି ମେଡ଼ିକାଲ କଲ୍ କରତେ ରାସ୍ତାଘାଟ ବି ସେମିତି ଅଳ୍ପ ସ୍ୱଳ୍ପ ସୁଧାର ହେଇଛି ଏତେ ବି ସୁଧାର ହେଇନି ତାଙ୍କୁ ବଜେଇ ଆସିଛ ହଁ देखिए आज आज लास्ट ना फास्ट ଆଜି ଲାଷ୍ଟ ହଉ ତାନେ ଆଜି ତାନେ ଦେଖିମୁ ରାତି କି କେର ନାଚୁଛ ଆଉ ନା ଦେଖିମୁ ନାଇଁ ହଁ ଦେଖିବ ଆସିବ ଆଉ ହଉ ତାନେ ଟଙ୍କା ଡାକି ଆଣିବ ଆଉ ତାନେ ସଂଗାତମାନଙ୍କୁ କିସ କହିବେ ଯେ ଆସିବେ ବଡ଼ାଉଣୀ ମାନେ ଆସିବେ ଆଉ ନାଚି ଭରା ଆଖପାଖ ଯେତିକି ବଡ଼ାଉଣୀ ଅଛନ୍ତି କି ଦୁରିଆରୁ ହଉ ତାନେ ଧନ୍ୟବାଦ।